ଦିଦି ଆପଣ ଯୋଉ ଆଗରୁ କହୁଥିଲେ ନି ପରିବାର ନିୟୋଜନ କଥା, ସେ ବିଷୟରେ ଆଉ ଟିକେ ବୁଝେଇ ଦିଅନ୍ତୁ ନା। ଆମର ଇଏ ବି ଟିକେ ଜାଣିବା ପାଇଁ ଚାହୁଁଛନ୍ତି ତ। ଠିକ୍ ଅଛି। ଦେଖ, କୌଣସି ମହିଳା ଯଦି ପ୍ରଥମ ଥର ପାଇଁ ଗର୍ଭବତୀ ହେବାକୁ ଚାହୁଁଛି, ତାର ବୟସ 18 ବର୍ଷରୁ ଅଧିକ ହେବା ଦରକାର। ଏହାପରେ ତୁମକୁ ଧ୍ୟାନ ଦେବା ଦରକାର, ପ୍ରଥମ ଛୁଆରୁ ଦ୍ୱିତୀୟ ଛୁଆର ବ୍ୟବଧାନ ଯେପରି 3 ବର୍ଷ ହେବା ଦରକାର। ଦିଦି ଠିକ୍ ଅଛି, କିନ୍ତୁ ଦୁଇଟି ସନ୍ତାନ ମଧ୍ୟରେ ବ୍ୟବଧାନ ଆମେ କେମିତି କରିବା? ପରିବାର ନିୟୋଜନ ପାଇଁ ବହୁତ ପ୍ରକାର ଉପାୟ ରହିଛି, ସେ ମଧ୍ୟରୁ ଯେକୌଣସି ଉପାୟକୁ ଆପଣାଇ ପାରିବ, ଯେମିତିକି ମାଲାଏନ୍, ମାଲାଡ଼ି, କଣ୍ଡମ୍, କପଟି, ସବୁଥିର ବ୍ୟବସ୍ଥା ରହିଛି। ଯେକୌଣସି ଉପାୟକୁ ଆପଣାଇ ପାରିଲେ ଭଲ ହୁଅନ୍ତା, ଏହା ତୁମ ଉପରେ ନିର୍ଭର କରେ। କଣ୍ଡମର ବ୍ୟବହାର ତ ଆମେ ପୂର୍ବରୁ ହିଁ ବ୍ୟବହାର କରି ଆସୁଛୁ। ସେହି ପରିକା ଯେପର୍ଯ୍ୟନ୍ତ ଇଏ ମା ହେବାକୁ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ମାଲାଏନ୍, ମାଲାଡ଼ି, କଣ୍ଡମ ବ୍ୟବହାର କରୁଥିବେ। ଦିଦି, କପଟି ତ ବହୁତ ବର୍ଷ ପର୍ଯ୍ୟନ୍ତ ହୋଇଥାଏ ନା? ହଁ ଭାଇ, ଏହା 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ଦିଦି, ଏଇ ମାଲାଡ଼ି ଆଉ ମାଲାଏନ୍ ବ୍ୟବହାର କଲେ କିଛି କ୍ଷତି ହେବ ନାହିଁ ତ? ମାନେ ମୁଁ ଦ୍ୱିତୀୟ ଥର ମା ହେଇପାରିବି ତ? ନା ନା, କିଛି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି ଦିଦି, ଏ ବିଷୟରେ ଆଉ ଅଧିକ କିଛି ଜାଣିବାକୁ ହେଲେ ପୁଣି ଆମେ ଆପଣଙ୍କ ପାଖକୁ ଆସିବୁ। ଠିକ୍ ଅଛି। ଠିକ୍ ଅଛି ଦିଦି, ଏବେ ଆମେ ଆସୁଛୁ। ଏହି କରୋନା ସମୟରେ ପରିବାର ନିୟୋଜନ ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ବା ଆଶାକର୍ମୀଙ୍କ ଦ୍ୱାରା ଏହିସବୁ ଉପାୟ ଯଥା କଣ୍ଡମ, ମାଲାଡ଼ି ବା ମାଲାଏନ୍, ଅନ୍ତରାଶୁଇ ଏହିସବୁ ବିଷୟରେ ଜାଣିପାରିବା ଏବଂ ଏହା ଆମର ଆବଶ୍ୟକ ଅନୁଯାୟୀ ଆଣିପାରିବା। କପଟି ବା ନସବନ୍ଦୀ ବିଷୟରେ ଜାଣିବାକୁ ହେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଜାଣିପାରିବା। ମନେ ରଖିବା, ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ପୂର୍ବରୁ ମାସ୍କ ପିନ୍ଧିବା ଜରୁରୀ ଅଟେ ଏବଂ ସାମାଜିକ ଦୂରତାକୁ ଧ୍ୟାନ ଦେବା। ଏହାଛଡ଼ା କାଶିବା ଓ ଛିଙ୍କିବା ସମୟରେ ରୁମାଲ, କୋହଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହାଛଡ଼ା ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର। ସାବଧାନତା ଏବଂ ସଂଯମତା ଆପଣେଇବା। ଆସ ମିଳିମିଶି କରୋନାକୁ ହରାଇବା।